ଶୁଭ ସକାଳ। ମୁଁ ଆଶା କରୁଛି ସମସ୍ତେ ଘରେ ଥିବ, ଭଲରେ ଥିବ। ଆଜି ଆମେ କିଛି ପ୍ରତିଶବ୍ଦ ଜାଣିବା। ଏବେ କିଛି ଶବ୍ଦ ଜାଣିବା ଆଉ ତା'ର କିଛି ପ୍ରତିଶବ୍ଦ ଜାଣିବା। ଏବେ ଗୋଟେ ଆମେ ଚିତ୍ର ଦେଖିଲେ, ଏଇଟା କ'ଣ ଚିତ୍ର ନା ଗଗନ। ଗଗନର ଆଉ ଦୁଇଟି ପ୍ରତିଶବ୍ଦ ଆକାଶ ଓ ନଭ। ସେମିତି ଏ ହେଉଛି କ୍ଷିତି। କ୍ଷିତିର ପ୍ରତିଶବ୍ଦ ହେଉଛି ପୃଥିବୀ ଓ ଧରା। ଦୁଇଟି ଲେଖାଏଁ ଆମେ ପ୍ରତିଶବ୍ଦ ଆମେ ଜାଣୁଛେ। ସେମିତି ଏଠି ଆମେ ଚିତ୍ର ଦେଖୁଛେ ଗଛ। ଗଛର ଦୁଇଟି ପ୍ରତିଶବ୍ଦ ହେଉଛି ବୃକ୍ଷ ଓ ପାଦପ। ଏବେ ଆମେ ଗୋଟିଏ ଫେସ୍ର ଚିତ୍ର ଦେଖୁଛେ, ମୁହଁ, ମୁଖ। ମୁଖର ପ୍ରତିଶବ୍ଦ ହେଉଛି ମୁହଁ ଓ ଆନନ। ସେମିତି ଆମେ ଏବେ ଆଉ ଗୋଟେ ଚିତ୍ର ଦେଖିବା। ଏବେ ଆମେ ଏବେ ଚିତ୍ର ଦେଖୁଛେ ରାତିର। ରାତିର ପ୍ରତିଶବ୍ଦ ହେଉଛି ନିଶା ଓ ରଜନୀ। ସେମିତି ଆମେ ଦେଖୁଛେ ଗ୍ଲାସ୍ରେ କିଛି ପାଣି ପଡ଼ୁଛି, ସେ ପାଣିର ପ୍ରତିଶବ୍ଦ ହେଉଛି ଜଳ ଓ ବାରି। ପାଣିକୁ ଆମେ ଜଳ କହିପାରିବା, ବାରି କହିପାରିବା। ଏବେ ଆମେ ଗୋଟେ ଦେଖୁଛେ ସିନ୍ଧୁର ଚିତ୍ର। ସେ ସିନ୍ଧୁକୁ ଆମେ ସାଗର କହିପାରିବା ଆଉ ସମୁଦ୍ର ବି କହିପାରିବା। ଆଚ୍ଛା, ଆମେ କିଛି ପ୍ରତିଶବ୍ଦ ଜାଣିଲେ। ଯେଉଁମାନଙ୍କୁ ଏ ପ୍ରତିଶବ୍ଦ ଭଲ ଲାଗିଥିବ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।